ଆମ ପାଖରେ ଗୁପ୍ତ ସୂଚନା ଥିଲା ଯେ ଗଞ୍ଜାମ ଏବଂ ଗଜପତିର ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଛି ବନ୍ୟଜନ୍ତୁ ଚୋରା ବେପାରୀ ମାନେ ଗୋଟେ କଲରା ପତ୍ରିଆ ଛାଲକୁ ବିକ୍ରୟ କରିବା ପାଇଁ ମସୁଦା କରୁଛନ୍ତି, ତେଣୁ ବନ ବିଭାଗ ଏବଂ ଏସ୍ଟିଏଫ୍ ତରଫରୁ ସାମଗ୍ରୀ ରେଞ୍ଜର କର୍ମକର୍ତ୍ତାଙ୍କୁ ନେଇକି ଆଜି ଗୋଟେ ରେଡ୍ କରାଯାଇଥିଲା ଏବଂ ଘଟଣାସ୍ଥଳରୁ ଆମେ ପବିତ୍ର ଲିମା ନାଁରେ ଜଣେ ଅଭିଯୁକ୍ତକୁ ଗିରଫ କରିଛୁ ଏବଂ ଗୋଟେ କଲରା ପତ୍ରିଆ ଛାଲକୁ ମଧ୍ୟ ଜବତ କରିଛୁ ଏବଂ ଘଟଣାର ପରବର୍ତ୍ତୀ ଅନୁସନ୍ଧାନ ଜାରି ରହିଛି। ଏହି ଘଟଣାରେ ଅନ୍ୟ ଲୋକମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଆମେ ମଧ୍ୟ ଆଉ 2-3 ଜଣଙ୍କ ବିଷୟରେ ମଧ୍ୟ କିଛି ସୂଚନା ପାଇଛୁ ଏବଂ ସେହି ସୂଚନା ଅନୁସାରେ ଆମେ ଆମର ପରବର୍ତ୍ତୀ ତଦନ୍ତ ଜାରି ରଖୁଛୁ। ଜିଲ୍ଲାରୁ ନାଇଁ ସେମିତି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ, ବର୍ତ୍ତମାନ ଘଟଣାଟି ଅନୁସନ୍ଧାନ କରାଯାଉଛି।